ବଢ଼ିଲା ଇ-କେୱାଇସି ଅବଧି। ଜାନୁଆରୀ 31 ଯାଏଁ ବଢ଼ିଲା ଇ-କେୱାଇସି ଅବଧି। 50 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ-କେୱାଇସି ଅପଡେଟ୍। ରାସନ କାର୍ଡ ହିତାଧିକାରୀଙ୍କ ଇ-କେୱାଇସି ଅପଡେଟ୍ କରିବାର ଅବଧି ଜାନୁଆରୀ 31 ଯାଏଁ ବଢ଼ିଲା। ଏନେଇ ବିଭିନ୍ନ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗର ଅତିରିକ୍ତ ସଚିବ। ଏପର୍ଯ୍ୟନ୍ତ ପ୍ରାୟ 50 ଲକ୍ଷ ରାସନକାର୍ଡ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ତେଣୁ ଏମାନେ ମାଗଣା ଚାଉଳରୁ ବଞ୍ଚିତ ହେବେ। ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପରେ ଯୋଗାଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରାଯାଇଛି। ସମୀକ୍ଷା ପରେ ଇ-କେୱାଇସି ଅବଧି ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଅବଧି ବୃଦ୍ଧି ସମ୍ପର୍କରେ ପଞ୍ଚାୟତ ସ୍ତରରେ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ ଇ-କେୱାଇସି ଅପଡେଟ୍ କରିବାରେ ଇଣ୍ଟରନେଟ୍ ନେଟୱର୍କ ସମସ୍ୟା ହେଉଛି। ହେଲେ ବିଭାଗ ପକ୍ଷରୁ ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ମାଗଣା ଚାଉଳ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚଳାଇବାକୁ କୁହାଯାଇଛି। କୌଣସି ହିତାଧିକାରୀ ରାସନ ପାଇ ଯାଇ ନ ପାରିଲେ ନୋମିନିଙ୍କୁ ପଠାଇବେ ବୋଲି ବିଭାଗୀୟ ଚିଠିରେ କୁହାଯାଇଛି। ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ସେହି ଓଟିପି ଦେଲେ ନୋମିନି ଜଣକ ପ୍ରକୃତ ହିତାଧିକାରୀ ପାଇଁ ରାସନ ଉଠାଇ ପାରିବେ ବୋଲି କୁହାଯାଇଛି।